ବସିଛନ୍ତି କବାଟ ଶୁଣ କବାଟ ଖୋଲ ମା କବାଟ ଖୋଲ ନାଇଁ ମାଧବ କାକା ମତେ ମରିବାକୁ ହବ ମୁଁ ନମରେ ସେ ଦ୍ୱିତୀୟ ବିବାହ କରିବାକୁ ରାଜି ହେବେନି ଆଉ ସେ ଦ୍ୱିତୀୟ ବିବାହ କରିବାକୁ ରାଜି ନହେଲେ এই ବଂଶଟା ରହିବନି ତାପରେ ତୁମେ ଆତ୍ମହତ୍ୟା କରିଦେବ এই থাম তো জীবনটাকে তোকে মারি দেবো ନାଇଁ ମା ଆତ୍ମହତ୍ୟା ମହାପାପ କଥା ଶୁଣ ବା ସେ ଭୁଲ କରନି ନିଜକୁ ନିଜ ଏମିତି ଗୁଳି କରି ନଷ୍ଟ କରିଦିଅନି ମା ବାବୁ ବାବୁ ଆପଣ ଦ୍ୱିତୀୟ ବିବାହ କରିବାକୁ ରାଜି ହେଇଯାନ୍ତୁ କାରଣ ବା ନିଜକୁ ନିଜେ ଗୁଳି କରି ଶେଷ କରିବା ପାଇଁ ବସିଛନ୍ତି ବାବୁ ମୁଁ ଝରକା ଫାଙ୍କରେ ଦେଖି ଆସିଲି ମା ବନ୍ଧୁକ ଧରି ମୁଣ୍ଡରେ ଲଗେଇ ବସିଛନ୍ତି ନିଜକୁ ମାରିଦେବା ପାଇଁ ବାବୁ ଆପଣ ମାକୁ ଯାଆନ୍ତୁ ଭଲ ଭାବରେ ବୁଝାନ୍ତୁ ମୁଁ ନିଜକୁ ନିଜେ ସୁଟ୍ କରିଦେବି ମା ବଞ୍ଚିଲେ ତ ମୁଁ ବଞ୍ଚିବିନି ମା ରହିବିନି ତ ମୁଁ ରହିବିନି ଆପଣ କଣ ପାଗଳ ହେଇଗଲେ ମୋ କଥା ଟିକେ ମାନନ୍ତୁ ଆପଣ ଏମିତି ଭାବେ ନିଜକୁ ନିଜ ଗୁଳି କରି ଶେଷ କରିଦିଅନ୍ତୁ ସେ ଭୁଲ କରନ୍ତୁ ହାତ ଧରୁଛି ନେଉନାହାନ୍ତି ସେ ଭୁଲ କରନ୍ତୁନି ଥରେ ସାନ ବାବୁଙ୍କ କଥା ଚିନ୍ତା କଲେ ଥରେ ବଂଶ କଥା ଭଲ ଭାବରେ ଚିନ୍ତା କରନ୍ତୁ ମୋତେ ଅତ୍ୟନ୍ତ ଚେଷ୍ଟା କଲେ ମୁଁ ଟ୍ରିଗର ଶିଖିବାକୁ ବାଧ୍ୟ ତମେ ତମ ମାଙ୍କୁ କହିଦିଅ ଭଗବାନ କାହିଁକି ପିଲାଟିକୁ ମଝିରେ ପଡ଼ିକି ଏମିତି ଚକଡ଼ା ମନ୍ଥା କରୁଛ ମୁଁ କିଛି ବି ବୁଝିପାରୁନି କଣ କରୁଛ ତମେ କଣ ନିଜକୁ ନିଜ ଶେଷ କରିବା ପାଇଁ ବସିଛ ସେପଟେ ଘରେ ବାବୁ ବି ନିଜକୁ ନିଜ ଗୁଳି କରି ମାରିବା ପାଇଁ ବସିଛନ୍ତି ମା ଭେଣ ଯା କବାଟ ଖୋଲ ମା ବାବୁ ପାଖକୁ ଯା ଯା ସେ ନିଜ ମହାପ୍ରଭୁ ନିଶ୍ଚୟ ରାଜି ହେବେ ନାଇଁ ମାଧବ କାକା ତାଙ୍କୁ ମନା କର ତାଙ୍କୁ ବଞ୍ଚିବାକୁ ହବ ଏ ପରିବାର ପାଇଁ ତାଙ୍କୁ ବଞ୍ଚିବାକୁ ହବ ଏ ବଂଶ ପାଇଁ ତାଙ୍କୁ ବଞ୍ଚିବାକୁ ହବ କଣ କରିବି ଆପଣ ବାପାକୁ ଯାଆନ୍ତୁ ମାକୁ ଯାଆନ୍ତୁ କାରଣ ମାରି ଚୁଟି ଜଙ୍ଗଲ ବିଶ୍ୱାସ କରିବେ ଯାଆନ୍ତୁ ମୋ କଥା ଟିକେ ଶୁଣନ୍ତୁ ବାବୁ ଯାଆନ୍ତୁ ଆରମ୍ଭ କଲି ମାନେ ସେ ଦ୍ୱିତୀୟ ବିବାହ କରିବାକୁ ରାଜି ନହେଲେ ମୁଁ ମୋ ନିଜକୁ ନିଜେ ଗୁଳି କରିଦେବି ମାଧବ କାକା ମୁଁ ନମରେ ବଂଶଟା ରହିବନି ପୂର୍ବରୁ ତମେ ମତେ ଗୁଳି କରି ମାରିଦିଅ ମାରିଦିଅ ମତେ ତମେ ଯାହା ଇଚ୍ଛା କିଛି କହିପାରିବି ତମେ ଯାହା ଇଚ୍ଛା ହଉଛି ତମେ ବି ସେୟା କର ରେ ବାବୁ ତା ପୂର୍ବରୁ ଏ ମାଙ୍କଟା ଆପଣଙ୍କ ହାତ ଯୋଡ଼ିଲେ ହୁଆ ହଉଛି ସେ ଅବମତକୁ ଭିକ ମାଗୁଛି ଆପଣ ନିଜକୁ ନିଜ ଏମିତି ଗୁଳି କରି ଶେଷ କରିବା ପୂର୍ବରୁ ମୁଁ ଛାତି ବତେଇ ଦଉଛି ଆପଣ ମତେ ବିହାରୀ ଆପଣଙ୍କ ପାଖରେ ଏତିକି ମିଳନ୍ତି ଏମିତି ମୋ ବାବୁ ଆଉ ମାଙ୍କୁ ସାରା ଜୀବନ ପାଇଁ ଏମିତି ବନ୍ଧନରେ ବାନ୍ଧି ରଖ ପ୍ରଭୁ ଏମିତି ବନ୍ଧନରେ ସବୁଦିନ ପାଇଁ ବାନ୍ଧି ରଖ ମୁଁ କିଛି ଚାହୁଁନି ପ୍ରଭୁ ମୁଁ କିଛି ଚାହୁଁନି ଚିତ୍କାର କରି କୁହନ୍ତି କଣ କହିବ हे आकाश हे पहाड़ हे झरना हे सूर्य चंद्र तारा जिते दिन पर्यंत तमे सेते दिन पर्यंत पीयूष प्रज्ञार भल पाइबा एमती अद्भुत
use mouse. use
एमिति नुआ नुआ वीडियो देखिबाकू एबे ही सब्सक्राइब करंतु आउ पाखरे आसुथिबा घंटी चिन्हटी को बजाई ऑन कर दियंतु।